ନମସ୍କାର। ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ, ଭାଇ ଭଉଣୀମାନଙ୍କୁ, ସମସ୍ତଙ୍କୁ ନମସ୍କାର ଜଣାଉଛି ଏବଂ କୁନି କୁନି ପିଲାମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ, ସମସ୍ତଙ୍କୁ ମୋ ଅନ୍ତର ପ୍ରଦେଶରୁ ଶୁଭେଚ୍ଛା ଜଣାଉଛି। ସବୁଠାରୁ ବଡ଼ କୃତଜ୍ଞତା ଜ୍ଞାପନ କରିବି ଷ୍ଟାର ଓଡ଼ିଆ ଟିଭି ତରଫରୁ, ଚ୍ୟାନେଲ ତରଫରୁ। କାହିଁକି ନା ତାଙ୍କର ଯେଉଁ ଅଭିନବ ପ୍ରୟାସ, ଏ ପ୍ରୟାସରେ ନିଶ୍ଚିନ୍ତ ଭାବେ ଆମେ କୃତଜ୍ଞତା ଜ୍ଞାପନ କରିବା। ବର୍ତ୍ତମାନ ଆମେ ଅଷ୍ଟମ ଶ୍ରେଣୀର ଦ୍ୱିତୀୟ ଗଦ୍ୟ ବିଷୟଟି ଯେଉଁ ରହିଛି, ତେବେ ଆଲୋଚନାକୁ ଆସିବା, ଗୁରୁ ଶିଷ୍ୟ ସମ୍ପର୍କ। ପିଲାମାନେ, ଗୁରୁ ଆଉ ସମ୍ପର୍କ, ଗୁରୁ ଆଉ ଶିଷ୍ୟର ସମ୍ପର୍କ ବହୁ ପ୍ରାଚୀନ। ଆଜି ଏଇ ଯେଉଁ ବିଷୟଟି ରହିଛି, ଆର ଲେଖକ ହେଉଛନ୍ତି ବା ପ୍ରାବନ୍ଧିକ ହେଉଛନ୍ତି ପ୍ରଫେସର ଶତ୍ରୁଘ୍ନ ନାଥ। ଜନ୍ମ 1915 ମସିହା, ଭଦ୍ରକ ଜିଲ୍ଲା ଉତ୍ତର ବାହିନୀ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଏକାଧାରରେ ସେ ଜଣେ ଥିଲେ ମୌଳିକ ଶିକ୍ଷା ସଂଗଠକ, ଅଧ୍ୟାପକ, ପ୍ରଶିକ୍ଷଣ ମହାବିଦ୍ୟାଳୟର ଶିକ୍ଷକ ଏବଂ ରାଜ୍ୟ ଶିକ୍ଷା ପ୍ରତିଷ୍ଠାନର ଅଧ୍ୟକ୍ଷ ଥିଲେ। ତାଙ୍କର ଲିଖିତ ପୁସ୍ତକ ଗୁଡ଼ିକ ହେଲା ଜଗତରେ ଭାରତ, ପିଲାଙ୍କ ବିଲାତ କଥା, ଆମ ଭାଷା ବିଭବ, ବିଶ୍ୱ ବ୍ୟକ୍ତି, ଶିକ୍ଷାର ଧାରା, ଜୀବନ ଶିକ୍ଷା ଏବଂ ତାଙ୍କର ଯେଉଁ ଆତ୍ମଜୀବନୀ ରହିଛି ଚରାଚର ହିତାୟ। ସର୍ବୋପରି କହିବାକୁ ଗଲେ ପ୍ରଫେସର ଶତ୍ରୁଘ୍ନନାଥ ଜଣେ ଏଭଳି ବ୍ୟକ୍ତିତ୍ୱ, ପ୍ରବନ୍ଧ ସାହିତ୍ୟରେ, ବିଶେଷ କରି ଆଧୁନିକ ଅତ୍ୟାଧୁନିକ ପ୍ରବନ୍ଧ ସାହିତ୍ୟରେ ତାଙ୍କର ସ୍ଥାନ ସ୍ୱତନ୍ତ୍ର। ଜଣେ ସର୍ବୋପରି ଜଣେ ଉଚ୍ଚକୋଟୀର ପ୍ରଶାସକ, ମାନେ ଶିକ୍ଷା ପ୍ରଶାସକ ଏବଂ ଚିନ୍ତାମୂଳକ ପ୍ରବନ୍ଧ ଲେଖକ ଭାବରେ ବହୁ ପ୍ରସିଦ୍ଧି ଅର୍ଜନ କରିଛନ୍ତି ପ୍ରଫେସର ନାଥ। ଆଜି ଯେଉଁ ପ୍ରବନ୍ଧଟି ଆମେ ପାଠ କରିବା ବା ଆଲୋଚନା କରିବା, ଗୁରୁ ଶିଷ୍ୟ ସମ୍ପର୍କ, ଏ ପ୍ରବନ୍ଧଟି ପ୍ରାବନ୍ଧିକଙ୍କର ଜୀବନ ଶିକ୍ଷା ପୁସ୍ତକରୁ ଗୃହୀତ ହେଇଛି। ସମ୍ପ୍ରତି ସମାଜରେ ଗୁରୁ ଏବଂ ବା ଗୁରୁ ଓ ଶିଷ୍ୟର ସମ୍ପର୍କ ମଧ୍ୟରେ ଯେଉଁ ବ୍ୟବଧାନ ଅଛି, ସେଇ ବ୍ୟବଧାନକୁ ଲକ୍ଷ୍ୟ କରି ଏ ପ୍ରବନ୍ଧଟି ରଚନା କରିଛନ୍ତି। ପିଲାମାନେ, ଆମ ଦେଶ ଭାରତ ପୂଜ୍ୟ ପୂଜାର ଦେଶ। ଏ ଭାରତ ବଞ୍ଚି ରହିଛି ସମଗ୍ର ବିଶ୍ୱ ପାଇଁ, ନିଜ ପାଇଁ ନୁହେଁ। ଏ ଭାରତର ଶିକ୍ଷା ବ୍ୟବସ୍ଥା ପ୍ରାଚୀନ କାଳରୁ, ବୈଦିକ ଯୁଗରୁ ଆରମ୍ଭ କରି ସବୁ ସମ୍ପର୍କରେ ସମଗ୍ର ବିଶ୍ୱକୁ ଦିଗ୍ଦର୍ଶନ ଦେଇ ଆସିଛି। ଗୁରୁ ଓ ଶିଷ୍ୟର ସମ୍ପର୍କ ବହୁ ପ୍ରାଚୀନ। ଭାରତର ଇତିହାସ ଯଦି ଆମେ ଦେଖିବା ଏବଂ ପୃଥିବୀର ମଧ୍ୟ ଯଦି ଇତିହାସ ଦେଖିବା, ପ୍ରାଚୀନ ଶିକ୍ଷାୟତନରେ ବା ଗୁରୁକୁଳରେ ଗୁରୁମାନଙ୍କର ପ୍ରୟାସ ଚେଷ୍ଟା ମାଧ୍ୟମରେ ଅସଜଡ଼ା ସମାଜ ସଜଡ଼ା ଯାଇଛି। ଗୁରୁ ଅନ୍ଧାରରୁ ଜ୍ଞାନ ରୂପକ, ଅଜ୍ଞାନ ରୂପକ ଅନ୍ଧାରରୁ ଜ୍ଞାନ ରୂପକ ଆଲୋକ ଆଡ଼କୁ ନିଅନ୍ତି ଗୁରୁ। ସେଥିପାଇଁ କୁହାଯାଇଛି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ସେ ଗୁରୁବେ ନମଃ। ଭାରତ ବର୍ଷରେ ଗୁରୁଙ୍କର ସ୍ଥାନ ଶ୍ରେଷ୍ଠ। ତେଣୁ ଏଇ ଗୁରୁ ଶିଷ୍ୟର ସମ୍ପର୍କକୁ ପ୍ରଫେସର ନାଥ ସୁନ୍ଦର ଭାବରେ ତାଙ୍କର ଏଇ ପ୍ରବନ୍ଧଟିରେ ପରିପ୍ରକାଶ କରିଛନ୍ତି। ବର୍ତ୍ତମାନ ସମାଜରେ ଯେଉଁ ଶିକ୍ଷାର ଅବକ୍ଷୟ ଆସିଛି, ଗୁରୁ ଶିଷ୍ୟ ଭିତରେ ବ୍ୟବଧାନ ରହିଛି, ସମ୍ପର୍କର ବ୍ୟବଧାନ ରହିଛି, ଭକ୍ତିର ବ୍ୟବଧାନ ବଢ଼ିଗଲାଣି। ୟାକୁ ଲେଖକ ବା ପ୍ରାବନ୍ଧିକଙ୍କ ହୃଦୟକୁ ବ୍ୟଥିତ କରିଛି। ମୁଁ କହିଥିଲି ଯେ ଖଣ୍ଡାର ଧାର ଠାରୁ କଲମର ଧାର, କଲମର ମୁନ ଶକ୍ତିଶାଳୀ। ବିଶେଷ କରି ଲେଖକମାନେ, ପ୍ରାବନ୍ଧିକମାନେ, ଔପନ୍ୟାସିକମାନେ, ନାଟ୍ୟକରମାନେ ସମାଜର ପରିବର୍ତ୍ତନ ପାଇଁ କଲମ ନମୁନରେ ଯାହା ସବୁ ଦିଗ୍ଦର୍ଶନ ଦେଇଥାନ୍ତି, ସମାଜରେ ନୂତନ ରୂପେ କାର୍ଯ୍ୟ କରେ। ବର୍ତ୍ତମାନ ଆମେ ସେ ପ୍ରବନ୍ଧ ଗୁରୁ ଶିଷ୍ୟ ସମ୍ପର୍କ ପାଠ କରିବା ଏବଂ ଆଲୋଚନା କରିବା। ଗୁରୁ ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ପିଲାମାନେ, ଭାଗବତର କଥାରୁ ଲେଖକ ଆରମ୍ଭ କରୁଛନ୍ତି, ଗୁରୁଙ୍କୁ ନ ମଣିବ ନର। ଯେ ଗୁରୁ ଅଜ୍ଞାନ ରୂପକ ଅନ୍ଧକାରରୁ ଜ୍ଞାନ ରୂପକ ଆଲୋକ ଆଡ଼କୁ ଚିହ୍ନନ୍ତି ଗୁରୁ, ତାଙ୍କୁ ମଣିଷ ବୋଲି ବା ନର ବୋଲି ଭାବିବ ନାହିଁ। କାହିଁକି ନା ଗୁରୁ ହେଉଛନ୍ତି ସାକ୍ଷାତ ଈଶ୍ୱର। ଏହି ଭାବ ଭାବନା ଓ ଭାବମୂର୍ତ୍ତି ବସ୍ତୁତ ପୁରାଣ ଯୁଗର। ଗୁରୁକୁଳ ଶିକ୍ଷାର ଏହା ପ୍ରାଣ ସ୍ୱରୂପ। ସେ ଯୁଗରେ ଗୁରୁ ସାକ୍ଷାତ ପରମବ୍ରହ୍ମ, ଏହି ଦର୍ଶନରେ ଶିଷ୍ୟ ନତମସ୍ତକ ହୁଏ। ତେଣୁ ଯେଉଁ ପୁରାଣ ଯୁଗର କଥା ଲେଖକ ବା ପ୍ରାବନ୍ଧିକଟି ପରିପ୍ରକାଶ କରିଛନ୍ତି, ଗୁରୁଙ୍କର ଶିକ୍ଷା ଥିଲା ପ୍ରାଣ ସ୍ୱରୂପ। କାହିଁକି? ଗୁରୁଙ୍କର ବାକ୍ୟ ଶିରୋଧାର୍ଯ୍ୟ, ଯାହା ଆମେ ଅତୀତର ଉଦାହରଣରୁ ଜାଣିଛେ। ଏକଲବ୍ୟ କଥାକୁ ଆମେ ନେଇପାରିବା। ଶିକ୍ଷାରୁ ବଞ୍ଚିତ ଏକଲବ୍ୟ ରାଜପୁତ୍ର ମାନଙ୍କର ଲାଞ୍ଛନା ସହି ନପାରି ଦୂର ଅଗନାଗନି ବନସ୍ତରେ ଗୁରୁ ଦ୍ରୋଣଙ୍କର ଆଖଡ଼ାଶାଳା ଠାରୁ ଅନତି ଦୂରରେ ବୃକ୍ଷ ସଫା କରି ଆଖଡ଼ାଶାଳା ତିଆରି କରିଛି ଏବଂ ବହୁ ଦୂରରୁ ଲକ୍ଷ୍ୟ କରି ଯାହା ଶିଖିଛି ଜୀବନରେ। ଯେତେବେଳେ କାହାଣୀଟି ଆମେ ଜାଣିଛେ, ପାଣ୍ଡବ ଗୌରବମାନଙ୍କୁ ପରାଜିତ କରିଛନ୍ତି, ସେ ସମୟରେ ଅର୍ଜୁନ ଏବଂ ଏକଲବ୍ୟ ମଧ୍ୟରେ ଯେତେବେଳେ ଯୁଦ୍ଧ ଲାଗିଛି, ଗୁରୁ ଦ୍ରୋଣ ପହଞ୍ଚିଛନ୍ତି ଏବଂ ସେଠି ତାଙ୍କୁ ପଚାରିଛନ୍ତି, ତମ ଗୁରୁ କିଏ? ସେ ମାଟିର ଗୁରୁ ଦ୍ରୋଣକୁ ଦେଖେଇ ଦେଇଛି, ପ୍ରଣିପାତ କରିଛି। ହେଲେ ଗୁରୁ କ'ଣ କରିଛନ୍ତି? ତାଙ୍କୁ ମାଗିଛନ୍ତି ଦାନ, ଗୁରୁ ଦକ୍ଷିଣା, ଦକ୍ଷିଣସ୍ତର ବୃଦ୍ଧାଙ୍ଗୁଳି ସେ ଦାନ କରିଛନ୍ତି ସମର୍ପଣରେ। କାହିଁକି ନା ଗୁରୁ ଶିଷ୍ୟର ସମ୍ପର୍କ ଏହା ଭାରତବର୍ଷର ପ୍ରାଚୀନ କାଳରୁ ରହିଆସିଛି। ତେଣୁ ଏ ସମ୍ପର୍କ, ଗୁରୁ ଆଉ ଶିଷ୍ୟର ସମ୍ପର୍କ, ପ୍ରାବନ୍ଧିକ କହୁଛନ୍ତି ସାଧନା ଶାଣିତ, ଜ୍ଞାନଦୀପ୍ତ ଓ ଜୀବନ ଆଧାରିତ। କିନ୍ତୁ କର୍ପୂର ଯାଇଛି, ମାତ୍ର କନା ପଡ଼ି ରହିଛି। ଅତୀତର କଥାକୁ ପ୍ରାବନ୍ଧିକ ପରିପ୍ରକାଶ କରୁଛନ୍ତି ଏବଂ କହୁଛନ୍ତି, ଯେମିତି କର୍ପୂର କନାରୁ କର୍ପୂର କିଛି ଦିନ ପରେ ଉଡ଼ିଯାଏ, ଖାଲି କନା ପଡ଼େ, ଲେଖକ ସେଇ କଥା କହୁଛନ୍ତି। ସେଇ ପ୍ରାଚୀନ ଯୁଗର ଗୁରୁ ଶିଷ୍ୟର ସମ୍ପର୍କ ଅଛି ତ, ଏବଂ ଅତୀତକୁ ଉଦ୍ବୋଧ ହେଇ ବୁଥା ଭାଳି ଭାଳି ନ୍ୟାୟରେ ସମସ୍ତ ଅତୀତ ଯେପରି ଶିକ୍ଷାର ଏହି ଇତିବୃତ୍ତ, ସେହିପରି କେବଳ ବୃଥା ଭାବନାରେ ପରିଣତ ହୋଇଛି। ଏ ବିଷୟରେ କେହି କେହି ବୃଥା ଭାବନା କରିବାକୁ ଇଚ୍ଛା କରନ୍ତି ନାହିଁ। ଏସବୁ ଆଜି ଅବାସ୍ତବ, ଅବାନ୍ତର ଓ ଅପ୍ରାସଙ୍ଗିକ। ଅନ୍ୟ କେତେକ କହନ୍ତି, କି ଥିଲା ଏ ରାଜ୍ୟ, କି ହୋଇଛି ଆଜ। ସେମାନେ କଳ୍ପନା ବିଳାସୀ। ସ୍ୱପ୍ନର ଆନନ୍ଦ ସେମାନଙ୍କୁ ବିଭୋର କରେ, କିନ୍ତୁ ଜାଗ୍ରତ ଅବସ୍ଥା ମର୍ମାନ୍ତିକ, ଯନ୍ତ୍ରଣାଦାୟକ ହୁଏ। କିନ୍ତୁ ପ୍ରଶ୍ନ ହେଉଛି, ସେ ସମ୍ପର୍କ ଆଉ ଫେରିବ କି? ଏଇ ପ୍ରବନ୍ଧ ଯେଉଁ ଏଇ ପ୍ରଥମ ଅନୁଚ୍ଛେଦରେ ପ୍ରାବନ୍ଧିକ କହୁଛନ୍ତି, ଯେଉଁ ଅତୀତକୁ ଉଦ୍ବୋଧ ଏଇ ବୁଥା ଭଳି ଭଳି ଏଇ ଯେଉଁ କବିତାର ପଙ୍କ୍ତିଟି ରହିଛି, ଏହା ମଧୁସୂଦନ ରାଓଙ୍କର ଜୀବନ ଚିନ୍ତା କବିତାରୁ ଧାଡ଼ି ପଙ୍କ୍ତି। କ'ଣ ନା ଅତୀତର ସୁଖ ସମୃଦ୍ଧକୁ ଆମେ କ'ଣ କରୁଛେ? ଖାଲି ଭାଳି ହଉଛେ। କ'ଣ ଥିଲା, ଆଜି କ'ଣ ହେଇଛି। ତେଣୁ ସେ ନ୍ୟାୟରେ ଆଜି ଅତୀତର ଶିକ୍ଷାର ଇତିବୃତ୍ତି ବା ଇତିହାସ ହେଇଛି, କେବଳ ବୃଥା ଭାବନାରେ ପରିଣତ ହେଇଛି। ଆଉ କ'ଣ ହେଇଯାଇଛି? ଯାହା ଆମ ପାଇଁ ଆଜି ସେ ଅତୀତକୁ ଫେରିବା, ଅତୀତର ଗୁରୁ ସମ୍ପର୍କକୁ ରକ୍ଷା କରିବା ପାଇଁ ଆମ ପାଇଁ ଆଜି ଅବାସ୍ତବ ହେଇଛି, ବାସ୍ତବ ନାହିଁ, ଅବାନ୍ତର ବି ହେଇଛି, ଆମଠାରୁ ଅନ୍ତର ବି ହେଇଯାଇଛି ଏବଂ ଅପ୍ରାସଙ୍ଗିକ, ଯାହା ପ୍ରସଙ୍ଗଯୁକ୍ତ ବି ନୁହେଁ। ଆଉ କ'ଣ କହୁଛନ୍ତି? କେତେ ଜଣ ଅଛନ୍ତି କହୁଛନ୍ତି, କି ଥିଲା ରାଜ୍ୟ, ଇଏ ହୋଇଛି, କି ହୋଇଛି ଆଜ। ଅତୀତକୁ ବର୍ତ୍ତମାନକୁ ସେମାନେ ତୁଳନା କରିଛନ୍ତି। ଅତୀତର ସମ୍ପର୍କ, ଅତୀତର ଗୁରୁ ଶିଷ୍ୟର ସମ୍ପର୍କକୁ, ଅତୀତର ଶିକ୍ଷାଦାନକୁ, ଅତୀତର ଶିକ୍ଷାୟତନକୁ ବର୍ତ୍ତମାନ ସହିତ ତୁଳନା କଲେ ଆଜି କେବଳ ଝୁରିବାକୁ ପଡ଼େ। ଏବଂ ଲେଖକ କହୁଛନ୍ତି, ସେମାନେ କଳ୍ପନା ବିଳାସୀ, ସ୍ୱପ୍ନର ଆନନ୍ଦ ସେମାନଙ୍କୁ ବ୍ୟବହାର କରେ, କିନ୍ତୁ ଜାଗ୍ରତ ଅବସ୍ଥାରେ ମର୍ମାନ୍ତିକ। ମର୍ମାନ୍ତିକ ଶବ୍ଦର ଅର୍ଥ ପିଲାମାନେ କ'ଣ ହେଲା ନା ହୃଦୟ ବିଦାରକ, ହୃଦୟକୁ ବିଦାରିତ କରୁଛି, ଯନ୍ତ୍ରଣାଦାୟକ ହେଉଛି। କିନ୍ତୁ ପ୍ରଶ୍ନ ହେଉଛି, ସେ ସମ୍ପର୍କ ଆଉ ଫେରିବ କି? ଅତୀତର ନାଳନ୍ଦା କଥା ନିଆଯାଉ, ତକ୍ଷଶିଳା କଥା ନିଆଯାଉ, ଯେଉଁଠିକି ଅନେକ ପରିବାର୍ଚକ ଆସିଛନ୍ତି ଭାରତର ଶିକ୍ଷାକୁ ଗ୍ରହଣ କରିବା ପାଇଁ। ସମ୍ପର୍କ ଦୂରେ ଥାଉ, ଶିକ୍ଷକ ଆଜି ଗୁରୁ ରୂପେ ପରିଚିତ ହେବାକୁ ମନେ କରୁନାହାନ୍ତି। ଏଠି ପ୍ରଥମେ ପ୍ରାବନ୍ଧିକ ଶିକ୍ଷକମାନଙ୍କ ଉପରକୁ ବା ଗୁରୁମାନଙ୍କ ଉପରକୁ କଥାଟା ଆଣିଛନ୍ତି ଯେ ଗୁରୁ ଆଜି ଯେଉଁ ଆଧୁନିକ ଭାଷାରେ ଶିକ୍ଷକ ହେଇଯାଇଛି, ଶିଷ୍ଟାଚାର, କ୍ଷମା, କର୍ତ୍ତବ୍ୟର ଦାୟିତ୍ୱ ରହିଛି, ଶିକ୍ଷକ ଆଜି ଗୁରୁ ରୂପେ ଆଉ ପରିଚିତ ହେବାକୁ ମନେ କରୁନାହିଁ। ସେପରି ସମ୍ବୋଧନ ମଧ୍ୟ ଏକ ପ୍ରକାର ବ୍ୟଙ୍ଗ ବା ଚାଟୁ ହେଇଯାଇଛି। କବି କହୁଛନ୍ତି, ସେ ସମ୍ପର୍କ ବା ସମ୍ବୋଧନ, ଗୁରୁ ବୋଲି ଡାକିବା ଯେଉଁ ସମ୍ବୋଧନ, ଆଜି ପ୍ରକାର ବ୍ୟଙ୍ଗ ବା ଚାଟୁ ହେଇଯାଇଛି। ଆଉ କ'ଣ? ଯାହାକୁ ସହଜରେ ସହି ହେଉନାହିଁ। ଶିକ୍ଷା ପଦ୍ଧତିର ମୂଳରୁ ଚୂଳ ପର୍ଯ୍ୟନ୍ତ ଗୁରୁ ପଦବାଚ୍ୟ ହେବାର ବାସନା ମନରେ ବି ନାହିଁ। ସେ କହୁଛନ୍ତି, ଯେଉଁମାନେ ଶିକ୍ଷକ ସେମାନଙ୍କର ଗୁରୁ ପଦବାଚ୍ୟ ହେବା ପାଇଁ ତାଙ୍କ ମନରେ ବାସନା ବି ନାହିଁ। କାହିଁକି ନା ଆଧୁନିକ ମଣିଷ ଗୋଟିଏ ମରିଚିକା ପଛରେ ଧାଇଁଛି। କୋଉ ମରିଚିକା? ପ୍ରଶଂସାର ମରିଚିକା, ଅହଙ୍କାରର ମରିଚିକା, ଅନ୍ୟକୁ ଦମନ କରିବାର ମରିଚିକା ଏବଂ ନିଜକୁ ସବୁ ଦେଖେଇ ହେବାର ଯେଉଁ ବାସ୍ନା ତା ଭିତରେ ରହିଛି, ଏଇସବୁ ଆଜି ଶିକ୍ଷକମାନଙ୍କୁ ଗୁରୁ ପଦବାଚ୍ୟ କରିପାରୁ ନାହିଁ। ଶିଷ୍ୟ ଶବ୍ଦର ସେଇ ଅର୍ଥ ଆଜି ଅଭିଧାନ ବହିର୍ଭୂତ ବୋଲି ମନେ ହୁଏ। ଖାଲି ଗୁରୁ କଥା କହିନାହାନ୍ତି ପ୍ରାବନ୍ଧିକ, ଗୁରୁଙ୍କ କଥା, ଶିଷ୍ୟ କଥା ମଧ୍ୟ କହୁଛନ୍ତି ଯେ ଶିଷ୍ୟର ଯେଉଁ ଅର୍ଥଟି ଥିଲା, ଶିଷ୍ୟ ତ ଗ୍ରହଣ କରିବା, ତାର ତ ସବୁ କଥା ଗୁରୁଙ୍କର କଥାକୁ ଆଜ୍ଞାଧୀନ ଭାବେ ପାଳନ କରିବା, ଆଜି ତାହା ମଧ୍ୟ ଅଭିଧାନ ବହିର୍ଭୂତ ହୋଇଛନ୍ତି ବୋଲି ଲେଖକ ବା ପ୍ରାବନ୍ଧିକ ମନେ କରିଛନ୍ତି। ଛାତ୍ର ଆଜି ଶାସନ ବିରୋଧରେ ବିଦ୍ରୋହୀ, ବିପ୍ଳବୀ। ଆଜି ଛାତ୍ରମାନେ କ'ଣ ନା ବିଦ୍ରୋହୀ ହେଇଯାଇଛି, ବିପ୍ଳବୀ ହେଇଯାଇଛି। ଶାସନ ସମ୍ଭବତଃ ଅପ୍ରାସଙ୍ଗିକ, ପ୍ରଗତିର ପରିପନ୍ଥୀ। ଯେଉଁ ଶାସନ ରହିଛି କ'ଣ ହେଇଛି ନା ଅପ୍ରାସଙ୍ଗିକ, ଯାହା ପ୍ରସଙ୍ଗଯୁକ୍ତ ବି ନାହିଁ ଆଉ। କାହିଁକି? ଯାହା ପ୍ରଗତିର ପରିପନ୍ଥୀ। ପରିପନ୍ଥୀ କହିଲେ କ'ଣ? ବିରୋଧୀ। ଆଜି କିଛି ଆଉ ଯିବାକୁ କେହି ଚାହୁଁନାହାନ୍ତି, ଗୋଟେ ସଂକୀର୍ଣ୍ଣତା ଭିତରେ ଜୀବନଯାପନ କରିବାକୁ ଚାହୁଁଛନ୍ତି, ବ୍ୟାପକତା ନାହିଁ। କାହିଁକି ନା ଯୋଉ ଭାରତବର୍ଷର ମୁନି ଋଷିମାନେ, ଗୁରୁମାନେ ଗୁରୁକୂଳରେ କହୁଥିଲେ ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ ଦୁଃଖ ବା ଭବେତ୍, ଯେ ସମଗ୍ର ବିଶ୍ୱର କାମନା କରୁଥିଲେ ଗୁରୁ, ଆଜି ସେମାନେ କ'ଣ କରୁଛନ୍ତି ନା ନିଜର କାମନା କରୁଛନ୍ତି। ଏହା ପ୍ରାବନ୍ଧିକଙ୍କ ହୃଦୟକୁ ବିଦାର କରିଛି, ଆଘାତ ଦେଇଛି, ମର୍ମନ୍ତ ଅବସ୍ଥା। ଉଦାମ ଉନ୍ମୁଖ ଶକ୍ତି ଏହି ଶୃଙ୍ଖଳାରେ ଶ୍ୱାସରୁଦ୍ଧ। ଛାତ୍ର ଭିତରେ ଯେଉଁ ଉଦାମତା ରହିଛି, ଉତ୍ସାହ ରହିଛି, ଉନ୍ମୁକ୍ତ ଆଗ୍ରହ ରହିଛି, ଆଜି ଗୋଟେ ଶୃଙ୍ଖଳା ଭିତରେ ଶ୍ୱାସରୁଦ୍ଧ, ନିର୍ଦ୍ଦିଷ୍ଟ ତାକୁ ଗୋଟିଏ ଆବଦ୍ଧ ଭିତରେ ରଖିଦିଆଯାଇଛି। ଏତିକି କାମ କରିବୁ, ଏତିକି ବେଳେ ଉଠିବୁ, ଏତିକି କାମ କରିବୁ, ଏତିକି ପାଠ କରିବୁ, ଗୋଟେ ତା ଭିତରେ ରହିଯାଇଛି ଗୋଟିଏ ସିଲାବସ୍ ଯାହାକୁ କହୁଛନ୍ତି, ଗୋଟିଏ ପାଠ୍ୟ ଖସଡ଼ା ଭିତରେ ତା ଜୀବନ ରହିଗଲା ଆଜି। କିନ୍ତୁ ଶିକ୍ଷା କ'ଣ ନା ଜୀବ ଶିକ୍ଷା ଏକ ଜୀବନ ବ୍ୟାପୀ ପ୍ରକ୍ରିୟା, ଲାଇଫ୍ ଲଙ୍ଗ ପ୍ରୋସେସ୍। ସେ ଜୀବନ ବ୍ୟାପୀ ପ୍ରକ୍ରିୟାକୁ ଆଜି କ'ଣ କରିଦିଆହେଇଛି ନା ସବୁ କଥା ଗୋଟିଏ ଆବଦ୍ଧ ପରିଧି ଭିତରେ ରଖିଦିଆହେଇଛି। ନିର୍ଦ୍ଦିଷ୍ଟ ବିଷୟବସ୍ତୁ ନିର୍ଦ୍ଦିଷ୍ଟ ସମୟରେ କରିକି ଦେବାକୁ ପଡ଼ୁଛି, ଯାହାଫଳରେ କ'ଣ ହେଇଛି ନା ବ୍ୟାପକତାକୁ ସଂକୀର୍ଣ୍ଣତା ଆଡ଼କୁ ଯାଇଛି। ପ୍ରାବନ୍ଧିକଙ୍କ ମନରେ ଆଘାତ ସୃଷ୍ଟି ହେଇଛି। ସେ କହୁଛନ୍ତି, ଏହା ଶିଷ୍ୟର ପ୍ରାଣ ପରିଚାୟକ ହେବ କିପରି? ଶିଷ୍ୟର ପ୍ରାଣକୁ, ମନକୁ କେମିତି ଆଉ ଏହାକୁ ପରିଚାୟକ ପରିଚାଳନା କରିବ? ପକ୍ଷାନ୍ତରେ ଗୁରୁ ଶିଷ୍ୟ ଶବ୍ଦ ଆଜି ଅଭିଧାନ ରୂପାନ୍ତରିତ ହେଇଛି। କ'ଣ ହେଇଛି? ପକ୍ଷାନ୍ତ ଅନ୍ୟ ପକ୍ଷରେ କହିବାକୁ ଗଲେ ଶବ୍ଦ ଆଜି କେବଳ ଗୋଟିଏ ଅଭିଧାନ ଭିତରେ ରହିଛି। କ'ଣ ନା ଶଠତା, ସଂକୀର୍ଣ୍ଣତା, ସ୍ୱାର୍ଥନ୍ଧତା, ହିଂସା, ହୁଙ୍କାର ଆଦି ଆଚରଣରେ ଗୁରୁ ଓ ଶିଷ୍ୟ ଭୂମିକା ଗ୍ରହଣ କରିଛନ୍ତି। ଆଜି କ'ଣ ହେଇଛି? ଲେଖକ ଆଧୁନିକ ସମାଜର ଗୁରୁ ଶିଷ୍ୟର ସମ୍ପର୍କକୁ ସୁନ୍ଦର ଭାବରେ ଏଠି ପରିପ୍ରକାଶ କରୁଛନ୍ତି। କ'ଣ ହେଇଛି? ସେ କହୁଛନ୍ତି, ଶଠତା, ସଂକୀର୍ଣ୍ଣତା ରହିଛି, ଠକିବା ରହିଛି, ସଂକୀର୍ଣ୍ଣତା। ମୁଁ ଯେଉଁ କଥା କହିଲି, ଆଉ ବ୍ୟାପକ କଥା ଚିନ୍ତା କରୁନି, ସେ ସମାଜ କଥା ଚିନ୍ତା କରୁନି। ତାକୁ କିଏ ଚାହିଁଛନ୍ତି, ତାଠାରୁ ଅନେକ କଥା ଆଶା କରାହେଉଛି, ଏକଥା କେହି ଚାହୁଁନାହାନ୍ତି। ଆଜି କ'ଣ ହେଇଛି? ମାଳ ମାଳ ଶିକ୍ଷାନୁଷ୍ଠାନ ଗଠନ ହେଇଯାଇଛି, ଯାହାଫଳରେ କ'ଣ ହେଇଛି ନା ପିଲାଙ୍କ ଭିତରେ ଗୋଟିଏ ପ୍ରତିଯୋଗିତା ମନ ଭାସିଛି। ଗୋଟେ ନିର୍ଦ୍ଦିଷ୍ଟ ପାଠ୍ୟ ପୁସ୍ତକକୁ ଘୋଷି କିଏ କେତେ ନମ୍ବର ରଖିପାରିବ। ସଂକୀର୍ଣ୍ଣତା, ଆଉ କ'ଣ ନା ସ୍ୱାର୍ଥନ୍ୟତା, ସ୍ୱାର୍ଥ ସବୁବେଳେ ରହିଛି। ମଣିଷ ଯେତେବେଳେ ସ୍ୱାର୍ଥରେ ପଡ଼ିଯାଏ ନା, ସବୁ କଥା ସରିଯାଏ, ଯାହାକୁ ମଧୁସୂଦନ ଦାସ ତାଙ୍କ କବିତାରେ ସୁନ୍ଦର ଭାବରେ ପରିପ୍ରକାଶ କରିଛନ୍ତି। ଜାତି ନନ୍ଦିଘୋଷ ଚଳିବ କି ଭାଇ, ସ୍ୱାର୍ଥକୁ ସାରଥି କଲେ, ଟାଣେ କିରେ ଘୋଡ଼ା ଦାନବ ତ ବୋଡ଼ା, ଘୋଡ଼ା ମୁହେଁ ବନ୍ଧା ଥିଲେ। ଦାନା ଯଦି ଘୋଡ଼ା ମୁହଁରେ ବାନ୍ଧିଦେବା, ଆଉ କ'ଣ ସେ ଗାଡ଼ି ଟାଣି ପାରିପାରିବ? ଠିକ୍ ସେଇଭଳି ଯଦି ସ୍ୱାର୍ଥ ରହିଲା, ଗୁରୁଙ୍କର ହଉ ବା ଶିଷ୍ୟଙ୍କର ରହୁ, ଯଦି ସ୍ୱାର୍ଥ ରହିଗଲା, ଶିକ୍ଷାର ବ୍ୟାପକତା ଆସିପାରିବ ନାହିଁ। ଆଉ କ'ଣ ହେଇଛି ନା ହିଂସା ରହିଛି, ହୁଙ୍କାର ରହିଛି। ଆଚରଣ ଗୁରୁ ଶିଷ୍ୟ ଭୂମିକା ଆଜି ଗ୍ରହଣ କରିଛନ୍ତି। କାଳର ଗତିରେ ମୂଲ୍ୟବୋଧର ଅବକ୍ଷୟ ଘଟିଛି। ପ୍ରାଚୀନ କାଳରୁ ଅଦ୍ୟାବଧି ପର୍ଯ୍ୟନ୍ତ କ'ଣ ହେଇଛି ନା ମୂଲ୍ୟବୋଧଟା ଆଜି କ'ଣ ହେଇଯାଇଛି ନା ଅବକ୍ଷୟ ହେଇଯାଇଛି। ମଣିଷ ଯେଉଁ ମୂଲ୍ୟବୋଧ ରହିଥିଲା, ତାର ଗୋଟେ ଉଚ୍ଚ ଆକାଂକ୍ଷା ଥିଲା ଏବଂ ସମାଜ ପ୍ରତି ଗୋଟେ ବାର୍ତ୍ତା ଥିଲା। ସେ ନିଜ ପାଇଁ ଜନ୍ମ ହେଇନି, ବିଶ୍ୱ ପାଇଁ ଜନ୍ମ ହେଇଛି, ସମାଜ ପାଇଁ ଜନ୍ମ ହେଇଛି। ଏ କଥା ଆଜି ଅବକ୍ଷୟ ହେଇଯାଇଛି। ଏହା ଫଳରେ ରୂପାନ୍ତରୀକରଣ ହୋଇଛି, ନୂଆ କରି ରୂପାନ୍ତର ହେଇଛି। କ'ଣ? ପରିବର୍ତ୍ତିତ ଭୂମିକାରେ ମଧ୍ୟ ମୂଳ ପ୍ରକୃତି ଦୁଇଟି ଦିଗରେ ଅତୁଟ ରହିଛି। ତାହା ହେଉଛି ସମ୍ପର୍କର ଅବଧତ୍ୱ। ସମ୍ପର୍କ ରହିଛି, କିନ୍ତୁ ଗୁରୁ ଯେ ଗୁରୁ ସେ ଶିଷ୍ୟ, ଯେ ଶିଷ୍ୟ ସେ ଗୁରୁ। କ'ଣ ନା ଯିଏ ଗୁରୁ ସେ ଶିଷ୍ୟ ହେଉଛି। କାହିଁକି ନା ଯିଏ ଭଲ ବକ୍ତା ହେବ, ସେ ଭଲ ଶ୍ରୋତା ହେବା ଦରକାର। ଯଦି ନ ଶୁଣିବ, ସେ ଭଲ ବକ୍ତା ହେଇପାରିବ ନାହିଁ। କାହିଁକି ନା ଗୁରୁ ଶିଷ୍ୟର ସମ୍ପର୍କ ସେଇଭଳି। ଗୁରୁ ଶିଷ୍ୟଙ୍କ ଠାରୁ ଅନେକ ଶିକ୍ଷା କରିପାରିବ, ଶିଷ୍ୟ ଗୁରୁଙ୍କ ଠାରୁ ମଧ୍ୟ ଅନେକ ଶିକ୍ଷା କରିବା ଉଚିତ। ଏହା ଛଡ଼ା ଦ୍ୱିତୀୟ ଦିଗ ହେଉଛି କ'ଣ? ଶିଷ୍ୟାତ ଇଚ୍ଛତେ ପରାଜୟ। ଇଏ କ'ଣ ଏଇ କଥାଟି, ଏ ଯୋଉ ଆପ୍ତବାକ୍ୟଟି ରହିଛି କ'ଣ ନା ପ୍ରକୃତ ଗୁରୁ ହେଉଛି ସିଏ ଯିଏ ଶିଷ୍ୟ ଠାରୁ ପରାଜୟ ବରଣ କରେ ସବୁବେଳେ। ସେ ଗୁରୁ, ପ୍ରକୃତ ଗୁରୁ ଯିଏ ଚାହେଁ ଶିଷ୍ୟ କେବଳ ତାକୁ ପରାଜୟ କରୁ। ଯୋଉଦିନ ମହାଭାରତ ଯୁଦ୍ଧର କଥା ମନେ ପକାଯାଉ, ଅର୍ଜୁନ ଦ୍ରୋଣଙ୍କ କଥା ଯୁଦ୍ଧରେ, ସେଦିନ ଅର୍ଜୁନର ଶରବିଦ୍ଧକୁ ଦେଖି ଦ୍ରୋଣ ମନେ ମନେ ଖୁସି ହେଉଥିଲେ। କାହିଁକି ନା ତାଙ୍କ ଶିକ୍ଷା ଫଳବର୍ତ୍ତୀ ହେବାକୁ ଯାଉଛି। ଯେ ପ୍ରକୃତ ଗୁରୁ ସେ ଚାହେଁ ଶିଷ୍ୟର ଉନ୍ନତି, ତାଠାରୁ ଯେ ତା ଶିଷ୍ୟ ହେଇଯାଏ। ଆମେ ଭାରତବର୍ଷର ଅନେକ କଥା ଦେଖିବା, ପୃଥିବୀର ଦେଖିବା। ସକ୍ରେଟିସଙ୍କ ଶିଷ୍ୟ ହେଉଛନ୍ତି ପ୍ଲାଟୋ, ପ୍ଲାଟୋଙ୍କ ଶିଷ୍ୟ ଆରିଷ୍ଟଟଲ। ସମସ୍ତେ ଗୁରୁଙ୍କ ଠାରୁ ଶିଷ୍ୟମାନେ କେତେ ଉନ୍ନତର। କାହିଁକି ନା ଶିକ୍ଷାର ଗୋଟେ ବ୍ୟାପକତା ଥିଲା, ଗୁରୁଙ୍କ ପ୍ରତି ଶିଷ୍ୟମାନଙ୍କର ଭକ୍ତି ଭାବ ଥିଲା। କିନ୍ତୁ ଆଜି ପ୍ରାବନ୍ଧିକ କହୁଛନ୍ତି, ଏ ପ୍ରବନ୍ଧରେ ଏହାର ମୂଲ୍ୟବୋଧ ଅବକ୍ଷୟ ଘଟିଛି, ଗୁରୁ ଶିଷ୍ୟ ସମ୍ପର୍କରେ ବ୍ୟବଧାନ ଘଟିଛି, ଯାହା ପ୍ରାବନ୍ଧିକଙ୍କୁ ମର୍ମାନ୍ତକ ବା ହୃଦୟକୁ ଆଘାତ ଦେଇଛି। ଏ କଥା ସତ୍ୟ ଏ ଏହା ସତ୍ତ୍ୱେ ଏ କଥା ସତ୍ୟ ଯେ ଯେକୌଣସି ଦେଶର ଗୌରବ ସେ ଦେଶର ଲୋକ ଚରିତ୍ର ଉପରେ ନିର୍ଭର କରେ। ତା ଦ୍ୱାରା ଦେଶ ବଳିଆନ ହୁଏ। ଦେଶର ଗୌରବ କିଏ ନା ଲୋକ ଚରିତ୍ର ଉପରେ ନିର୍ଭର କରେ। ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ଆମ ଭିତରେ ଯେତେ ଗୁଣ ଥାଉ, ଯଦି ଚରିତ୍ର ଆମର ନଷ୍ଟ ହେଇଗଲା, ସବୁ ନଷ୍ଟ ହେଇଗଲା। ବୁଦ୍ଧି ଯଦି ନା ବିଦ୍ୟା ଯଦି ନାସ୍ତି ବୁଦ୍ଧି, ବିଦ୍ୟା ଥିବ ଯଦି ବୁଦ୍ଧି ନାହିଁ, ବିଦ୍ୟାର କିଛି ମୂଲ୍ୟ ନାହିଁ। ଏଇ କଥା ଲେଖକ କହୁଛନ୍ତି। ଆମ ଦେଶର ଚରିତ୍ର ଉପରେ ନିର୍ଭର କରେ ଆମ ଦେଶ କେତେ ବଳିଆନ ହବ। ଲୋକଙ୍କ ଚରିତ୍ର ଜୀବନର ଗୁଣଶକ୍ତିର ମୁଖ୍ୟ ଉତ୍ସ ଅଟେ। କାହିଁକି? ଲୋକମାନଙ୍କର ଚରିତ୍ର ଦରକାର, ଜୀବନର ଗୁଣ ଦରକାର, ଗୁଣ ଶକ୍ତି ରହିଲେ ହବ। ମୁଁ ତମକୁ ଆଗରୁ ବି ଥରେ କହିଥିଲି, ଏ କଥା ବି ବର୍ତ୍ତମାନ କହୁଛି। ଯେତେବେଳେ ଭାରତ ବର୍ଷର ଅତୀତର କଥା, ଯେତେବେଳେ ଭାରତ ଧର୍ମ ଆଡ଼କୁ ଚାଲିଲା, ବିଜ୍ଞାନକୁ ପଛରେ ପକେଇଲା, ଶିକ୍ଷା ଯୋଉ ପଳେଇ ଆସିଲା, ନାଳନ୍ଦା ତକ୍ଷଶିଳାର ଶିକ୍ଷା ବ୍ୟବସ୍ଥାକୁ ଆଉ ମାନେ ଅନୁସରଣ କଲାନି, ଗୋଟେ ସଂକୀର୍ଣ୍ଣତା ଭିତରେ ରହିଲା, ସେତେବେଳେ ଭାରତୀୟମାନଙ୍କୁ ଯେତେବେଳେ ବିଦେଶରେ ଦେଖୁଥିଲେ ଆମେରିକା ମାନେ, କ'ଣ କହୁଥିଲେ? ଇଏ ଭାରତୀୟ ଖାଦ୍ୟ ଛଡ଼େଇ ନେବ। କାହିଁକି? ଗରିବ ଦେଶ ଥିଲା। ଆଜି ସମଗ୍ର ବିଶ୍ୱରେ, ସମଗ୍ର ଦେଶରେ ଯଦି କିଏ ଭାରତୀୟକୁ ଦେଖୁଛନ୍ତି, କହୁଛନ୍ତି ଏ ଚାକିରି ଛଡ଼େଇ ନେବ। କାହିଁକି ନା ଭାରତର ଶିକ୍ଷା ବର୍ତ୍ତମାନ କ୍ଷେତ୍ରରେ ବିକାଶ ହେଇଛି। କେମିତି ନା ଏଇ ଲେଖକମାନଙ୍କର, ପ୍ରାବନ୍ଧିକ ମାନଙ୍କର କଲମ ମନର ଶାଣିତ ମନର, ଯାହା ମଣିଷକୁ, ଏ ଅସଜଡ଼ା ମଣିଷକୁ, ଗୋଟିଏ ଦିଗଭ୍ରଷ୍ଟ ମଣିଷକୁ ଠିକ ବାଟରେ ଲଗେଇଛି। ଏବଂ ପୁଣି ଲେଖକ କହୁଛନ୍ତି, ଜାତିର ଜୟଗାଥାର ମୂଳପିଣ୍ଡ ହେଉଛି ଜୀବନ। ଅଥଚ ଏଇ ଜୀବନ ନିର୍ମାଣ ବିଦ୍ୟାଳୟରେ କରାଯାଏ। ପିଲାଟା, ଶିଶୁଟି କୋଉଠି ଶିଖିବ? ବିଦ୍ୟାଳୟରୁ ଶିଖିବ। ଜୀବନ ପ୍ରଭାବିତ ହୁଏ ଏଇଠୁ। କାହିଁକି? ଯାହା ସିଲଟର ପ୍ରଥମ ଲେଖା ସବୁଦିନ ରହିଥାଏ। କୁହାଯାଏ ପିଲାର ମସ୍ତିଷ୍କ ହେଉଛି ଖାଲି ସିଲଟ ଭଳି, ଯାହା ଲେଖି ଦିଆଯିବ ତାହା ଚିରଜୀବନ ରହେ। ସେଥିପାଇଁ ଲେଖକ କହୁଛନ୍ତି, ଜୀବନ ସୌଧର ମୂଳ ଭିତ୍ତି ଶିକ୍ଷାଳୟରେ ପଡ଼ିଥାଏ। ଆଜି କିନ୍ତୁ କ'ଣ ଅଛି? ଆମେ ଏମିତି ଜାଣିଛେ, ଅଦ୍ୟାବଧି ମଧ୍ୟ ସେ ରହିଛି ବ୍ୟବସ୍ଥା। ଯଦି ବାପା ମା କହନ୍ତି, ଯଦି ଶିକ୍ଷକ କୌଣସି କ୍ଷେତ୍ରରେ ଭୁଲ କରିଦିଏ, ବାପା ମାଙ୍କ ଏଇଟା ତମ ଗୁରୁ ଭୁଲ କରିଛନ୍ତି, ସେ ପିଲା ମାନିବାକୁ ରାଜି ନୁହେଁ। ତୁ କ'ଣ ଜାଣିଛୁ? ମୁଁ ଆମ ଗୁରୁମା, ଗୁରୁଜୀ ବା ଶିକ୍ଷକ ଯାହା କହିଛନ୍ତି ଠିକ। କାହିଁକି ନା ଗୁରୁଙ୍କର କଥାକୁ ଆପ୍ତ ବାକ୍ୟ ଭଳି ସେ ମନେ କରେ। ଲେଖକ କହୁଛନ୍ତି, ଚରିତ୍ର ଗଠନ ସେଠୁ ବିଧିବଦ୍ଧ ଭାବରେ ହୁଏ। ପୁଣି ଶିକ୍ଷକ ହୁଅନ୍ତି ବିଦ୍ୟାଳୟ। ଏଠି କ'ଣ ହଉଛନ୍ତି ନା ଶିକ୍ଷକ ନିଜେ ବିଦ୍ୟାଳୟ। କାହିଁକି? ଆମେ ଜାଣିବା, ଅତୀତର କଥା ଜାଣିବା, କେମିତି ଚନ୍ଦ୍ରଗୁପ୍ତ, ଚାଣକ୍ୟଙ୍କ ଯୋଗୁଁ ଚନ୍ଦ୍ରଗୁପ୍ତ, ଶିବାଜୀ, ରାମ ଚାରଣ ରାମଦାସଙ୍କ ଯୋଗୁଁ ଶିବାଜୀ। ପିଲାମାନେ, ଶିକ୍ଷାଦାନକୁ ସତ୍ୟ, ଶିବ, ସୁନ୍ଦର କରିବା ଶିକ୍ଷକ ମୁଖ୍ୟତଃ ଦାୟୀ। ଗୋଟେ ନନ୍ଦ ସାମ୍ରାଜ୍ୟକୁ ଧ୍ୱଂସ ବିଧ୍ୱଂସ କରି ନୂତନ ସମ୍ରାଟ ସୃଷ୍ଟି କରିଥିଲେ ଚନ୍ଦ୍ରଗୁପ୍ତକୁ ଚାଣକ୍ୟ ଜଣେ ଗୁରୁ। ଠିକ ସେଇଭଳି ଯେତେବେଳେ ମୋଗଲମାନଙ୍କର ଶାସନ ଅସ୍ତବ୍ୟସ୍ତ କରୁଥିଲା ହିନ୍ଦୁ ରାଷ୍ଟ୍ର ଉପରେ, ସେତେବେଳେ କ'ଣ ହେଇଛି ନା ଶିବାଜୀ ମରାଠା ସମ୍ରାଟ ତାଙ୍କ ଗୁରୁ ରାମଦାସଙ୍କର ପ୍ରରୋଚନାରେ ସେ ମଧ୍ୟ ସମ୍ରାଟ ହେଇପାରିଥିଲେ। ଗୁରୁର ଭୂମିକା ବହୁତ ଅଧିକ ଭାରତବର୍ଷ ରହିଛି। ତେଣୁ ଲେଖକ ସୁନ୍ଦର ଭାବରେ ସେ ପରିପ୍ରକାଶ କରୁଛନ୍ତି। ଏହି ନୀତି ସିନା ଗୁରୁକୁଳକୁ ଶିକ୍ଷାକୁ ପରିଚାଳିତ କରିଥିଲା, କିନ୍ତୁ ଆଜିର ଜଟିଳ ସମାଜରେ ଆବଶ୍ୟକତା ଅଧିକ। ଯାହା ଅତୀତର କଥାକୁ ଲେଖକ ଏଠି ପରିପ୍ରକାଶ କରୁଛନ୍ତି ଯେ ଗୁରୁକୁଳ ଶିକ୍ଷାକୁ ପରିଚାଳିତ କରୁଥିଲା। ତମେ ଦେଖ, ରାଜାପୁତ୍ର ମାନେ ଜୀବନର ସୁଖ ସମୃଦ୍ଧି ସବୁ ଫୋପାଡ଼ି ଦେଇ ଶ୍ରୀକୃଷ୍ଣ ପର୍ଯ୍ୟନ୍ତ ଆମେ ଜାଣିଛେ, ସେମାନେ ନଡ଼ା ବିଛେଇ ଶୋଉଥିଲେ। ଆରୁଣୀ ଠାରୁ ଆରମ୍ଭ କରିବା ଯୋଉମାନେ ବି ଅଛନ୍ତି, ଉପମନୁ ପର୍ଯ୍ୟନ୍ତ ଗୁରୁଙ୍କର କଥାକୁ ମାନି କିଭଳି ତାଙ୍କ ଜୀବନ ଯାପନ କରିଛନ୍ତି, ଶହ ଶହ ଉଦାହରଣ ଭାରତ ବର୍ଷରେ ରହିଅଛି। ଯାହା ଆଜିର ଲେଖକ କହୁଛନ୍ତି, ଆଜିର ଜଟିଳ ସମାଜରେ ଏହାର ଆବଶ୍ୟକତା ଅଧିକ ରହିଛି। ଶିକ୍ଷକଙ୍କ ଗୁରୁତ୍ୱ ସମ୍ବନ୍ଧରେ କୁହାଯାଏ ଯେ ପିତାମାତା ଜନ୍ମ ଦିଅନ୍ତି, ଜନ୍ମଦାନ ସମ୍ପର୍କରେ ତାଙ୍କ କର୍ତ୍ତବ୍ୟ ଏତିକି ମାତ୍ର। ଘାତକ ଖଣ୍ଡାରେ ପ୍ରାଣ ନିଅନ୍ତି, ତାଙ୍କ କାର୍ଯ୍ୟ ସେତିକିରେ ସରେ, କିନ୍ତୁ ଶିକ୍ଷକଙ୍କ ଶିକ୍ଷା ଚିରନ୍ତନ। ଲେଖକଟି ସୁନ୍ଦର ଭାବରେ ପରିପ୍ରକାଶ କରିଛନ୍ତି। ବାପା ମା କେବଳ ଜନ୍ମ ଦିଅନ୍ତି, ଜନ୍ମ ସମ୍ପର୍କରେ ଜନ୍ମଦାନ ପରେ ଏତିକି ମାତ୍ର ତାଙ୍କ କଥା। ଏବଂ ଘାତକ ଖଣ୍ଡାରେ ପ୍ରାଣ ନିଅନ୍ତି। ଯିଏ ଘାତକ, ଯିଏ ହାଣେ ମାରେ, ସେ ଖଣ୍ଡାରେ ଥରେ ପ୍ରାଣ ନିଅନ୍ତି, ସେତିକିରେ ତା କାର୍ଯ୍ୟ ସରେ, ଆଉ କିଛି ହେବନି। କିନ୍ତୁ ଶିକ୍ଷକଙ୍କ ଶିକ୍ଷା ଚିରନ୍ତନ। ଶିକ୍ଷକ ଚାହିଁଲେ ଗୋଟେ ସମାଜକୁ, ଅବନତି ସମାଜକୁ ଉନ୍ନତି ଦିଗରେ ନେଇଯିବେ, ଅସଜଡ଼ା ସମାଜକୁ ସଜାଡ଼ି ଯିବେ, ଦିଗଭ୍ରଷ୍ଟ ସମାଜକୁ ଉଚିତ ମାର୍ଗରେ ପରିଚାଳିତ କରିପାରିବ କେବଳ ଶିକ୍ଷକ। ତେଣୁ ଶିକ୍ଷକଙ୍କ ଶିକ୍ଷା ହେଉଛି ଚିରନ୍ତନ। ସୂର୍ଯ୍ୟ ଯେପରି ଚିରନ୍ତନ, ସେହିଭଳି ଶିକ୍ଷକଙ୍କ ଶିକ୍ଷା ଚିରନ୍ତନ, ଖାଲି ତା ନିଜ ପାଇଁ ନୁହେଁ, ବିଶ୍ୱ ପାଇଁ, ସମାଜ ପାଇଁ। ଜୀବନବ୍ୟାପୀ କୋଟି କୋଟି ପ୍ରାଣକୁ ଶିକ୍ଷକ ପ୍ରଭାବିତ କରନ୍ତି, ତା ପ୍ରଭାବ ଅନନ୍ତ। ପ୍ରକୃତରେ ଦେଖନ୍ତୁ, ଗୋଟେ ଇଞ୍ଜିନିୟର ଗୋଟେ ନିର୍ଦ୍ଦିଷ୍ଟ ଜିନିଷ କରିବ, ଗୋଟେ ଡାକ୍ତର ଗୋଟେ ନିର୍ଦ୍ଦିଷ୍ଟ କାର୍ଯ୍ୟ କରିବ, ଯଦି କମାର ଗୋଟେ ନିର୍ଦ୍ଦିଷ୍ଟ କାମ କରିବ, ଗୋଟେ ବଢ଼େଇ ଗୋଟେ ନିର୍ଦ୍ଦିଷ୍ଟ କାମ କରିବ, କିନ୍ତୁ ଗୋଟେ ଶିକ୍ଷକ ଇଏ ସମସ୍ତଙ୍କୁ ତିଆରି କରିବ। ବଢ଼େଇକି ସିଏ ତିଆରି କରିବ, ଇଞ୍ଜିନିୟରକୁ ସିଏ ତିଆରି କରିବ, ଡାକ୍ତରକୁ ସିଏ ତିଆରି କରିବ, ସମସ୍ତଙ୍କୁ ସିଏ ତିଆରି କରେ। ଯିଏ ସମସ୍ତଙ୍କୁ ତିଆରି କରିବେ, ତାର ଭୂମିକା କେମିତି ହେବା ଦରକାର, ଆମେ ଆଜି ଅନୁଶୋଚନାର ସମୟ ଆସିଛି, ଚିନ୍ତା କରିବାର ସମୟ ଆସିଛି, ଯାହା ପ୍ରାବନ୍ଧିକ ତାଙ୍କର ପ୍ରବନ୍ଧରେ ପରିପ୍ରକାଶ କରିଛନ୍ତି। ଆଉ କ'ଣ କହୁଛନ୍ତି ନା, ଏହା କାଳାତୀତ। କାହିଁକି ନା ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ରହିଗଲା। ଅତୀତର କଥା, ଅତୀତର ଗୌରବ କଥା, ଅତୀତର ଗୁରୁ ସମ୍ପର୍କର ଭଲ ପାଇବା, କୃତଜ୍ଞତା, ସମର୍ପଣ, ଆପ୍ତବାକ୍ୟ ଭଳି ଗୁରୁଙ୍କ କଥାକୁ ମନେ ପକାଇବା ଏ କାଳାତୀତ ହୋଇଗଲା, ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଆବଦ୍ଧ ରହିଗଲା। ଏହି କାଳଜୟୀ ପ୍ରଭାବ ବିଷୟରେ ଶିକ୍ଷା ଆୟତନର ସଚେତନତା ଏକାନ୍ତ ଆବଶ୍ୟକ। ପ୍ରବନ୍ଧିକ କହୁଛନ୍ତି ଅତୀତର କଥା ପରିପ୍ରକାଶ କରିବା। କାହିଁକି ନା ଶ୍ରୀ ଅରବିନ୍ଦ ତାଙ୍କ କଥା କହୁଛନ୍ତି, ଅତୀତ ଆମର ସ୍ପ୍ରିଙ୍ଗ ଭଳି, ଯାହା ଉପରେ ଛିଡ଼ା ହେଇ ଭବିଷ୍ୟତ ଅଭିମୁଖେ ଆମେ ଲମ୍ଫ ପ୍ରଦାନ କରିବା। ଆଜି ମଣିଷ କାହିଁକି ଦିଗଭ୍ରଷ୍ଟ ନା ଅତୀତକୁ ଜାଣିନି ବୋଲି, ଅତୀତକୁ ଶୁଣିନି ବୋଲି। ଯଦି ଗୋଟେ ଶିଶୁ, ମୁଁ ମାନେ ସିଧାସଳଖ ଏଠି କହିପାରେ, ଆହ୍ୱାନ ମଧ୍ୟ କରିପାରେ, ଯୋଉ ପିଲା ଆଜିର ଦିନରେ ମହାଭାରତ, ଭାଗବତ, ରାମାୟଣର କାହାଣୀ ଯଦି ପ୍ରତିଦିନ ଶୁଣୁଥିବ, ତା ଜୀବନ କାଳରେ ସେ କେବେ ଅସଜଡ଼ା ହବ ନାହିଁ। ପ୍ରତି ମୁହୂର୍ତ୍ତରେ ଯଦି ସେ କୌଣସି ଖରାପ ମାର୍ଗକୁ ଯାଏ, ସେ କଥା ଅତି ରାମାୟଣର କଥା, ମହାଭାରତର କଥା, ଗୁରୁ ଶିଷ୍ୟର ସମ୍ପର୍କ କଥା ତା ଗୋଡ଼କୁ ଟାଣି ଧରିବ। ମୁଁ ଆଶା କରିବି, ଏହି ପରିପ୍ରେକ୍ଷୀରେ ସମସ୍ତ ଅଭିଭାବକମାନଙ୍କୁ ମଧ୍ୟ ଅନୁରୋଧ କରିବି, ସମସ୍ତେ ତାଙ୍କ ପିଲାମାନଙ୍କୁ ସେ ଅତୀତର କାହାଣୀ କୁହନ୍ତୁ। କାହିଁକି ନା ତାର ଆବଶ୍ୟକତା ରହିଛି, ରାମରାଜ୍ୟର ଗୋଟେ ଆବଶ୍ୟକତା ରହିଛି। ତାପରେ କହୁଛନ୍ତି ଲେଖକ, ଏହା ଯଦି ଚିର ଚାଜୁଲ୍ୟମାନ, ଦୀପରୁ ଦୀପ ଜଳି ଜଳି ଯାଏ, କିନ୍ତୁ ଏହା କିନ୍ତୁ କ୍ଷୀଣ ହୁଏ ନାହିଁ, ବରଂ ନିଜେ ଜଳି ଜଳି ଯାଏ। ଦୀପ କ'ଣ ହୁଏ ନା ଆଲୋକ କରେ ସଳିତା, ସେ ନିଜେ ଜଳିଯାଏ, ତା ଭିତରେ ସେ ନିଜେ ଜଳିଯାଏ। ଶିକ୍ଷକ ଜୀବନ ସେଇଭଳି ଶିକ୍ଷା ସମାଜ ପାଇଁ ଦବ। ଆଜିର ଦିନରେ କ'ଣ ହେଇଛି ନା ସ୍ୱାର୍ଥ ମିଶେଇଛି ଶିକ୍ଷକ। ବିଶ୍ୱ କଥା ଚିନ୍ତା କରୁନି, ଶିଷ୍ୟର କଥା ଚିନ୍ତା କରୁନି, ସମାଜର କଥା ଚିନ୍ତା କରୁନି। ଯଦି ସେ ଚିନ୍ତା କରନ୍ତା, ତାହେଲେ ଭାରତବର୍ଷ, ଶ୍ରୀ ଅରବିନ୍ଦଙ୍କ ଯେଉଁ ସ୍ୱପ୍ନ ଅଛି, ଭାରତ ଓ ବିଶ୍ୱର ଗୁରୁ, ଖୁବ୍ ଶୀଘ୍ର ହେଇଥାନ୍ତା। ଆଜିର ଦିନରେ ଏବେ ବି ଚିନ୍ତା କରାଯାଉ, ଭାରତ ଆଜି କେଉଁ ସ୍ଥାନରେ ଅଛି। ଏବଂ କିନ୍ତୁ ଏହି ବିରଳ ଆତ୍ମତ୍ୟାଗର ଦୃଷ୍ଟାନ୍ତ ଶିକ୍ଷା ସେବା କ୍ଷେତ୍ରକୁ ବହୁଳ ଭାବରେ ରୁଦ୍ଧିମନ୍ତ କରିଛି। ଯାହା ଅତୀତରେ ବିରଳ ରହିଛି, ଆତ୍ମତ୍ୟାଗ ରହିଛି, ସମସ୍ତ କଥା ଛାଡ଼ି ଗୁରୁ ତାଙ୍କର ନିଜ ସୁଖ ସୁବିଧା ଛାଡ଼ି ରହିଛନ୍ତି, ଶିଷ୍ୟ ମଧ୍ୟ ନିଜର ସୁଖ ସୁବିଧା ଛାଡ଼ିକିରି ମଧ୍ୟ ରହିଛନ୍ତି। ଗୋରୁ ଜଗିଛନ୍ତି, କିଏ ଜମିରେ ପାଣି ଚାଲିଯିବ ବୋଲି ହିଡ଼ କଡ଼ରେ ଶୋଇ ପଡ଼ିଛି। ଗୁରୁଙ୍କ କଥାକୁ ସୁନ୍ଦର ଭାବରେ ସେ ରହିଛନ୍ତି। ଇଏ ଲେଖକ ସେଇ କଥା କହୁଛନ୍ତି। ପଠନ ପାଠନର ସତ୍ୟନିଷ୍ଠ ସାଧନା ଶିକ୍ଷାର ଇତିହାସକୁ ମହିମାନ୍ୱିତ କରିଛି। ପଠନ ବିରହିତ ପାଠନ କେବଳ ଶୁଷ୍କ ବକ୍ଷାଣରେ ପରିଣତ ହେଇଛି। ଆଜି ପଢ଼ା ହେଉଛି, କିନ୍ତୁ ପ୍ରକୃତ ପକ୍ଷେ ନାହିଁ, ଖାଲି ଶୁଷ୍କ ବକ୍ଷାଣ, ଖାଲି କହି ଚାଲିଛନ୍ତି ସମସ୍ତେ। ସମସ୍ତେ କାନ୍ଦୁଛନ୍ତି, କାହା ଆଖିରୁ ଲୁହ ବହୁନି। ସେଥିପାଇଁ ପ୍ରଭାବ କରି ପ୍ରାଣର ପ୍ରାଚୁର୍ଯ୍ୟ ଗୁରୁ ଜୀବନକୁ ମହାନ କରେ, ଆଦର୍ଶ ହୁଏ, ଆଦର୍ଶ ଦ୍ୱାରା ଏହା ଜୀବନ୍ତ ହୁଏ, ସଂକ୍ରମଣରେ ସହାୟକ ହୁଏ। ତେଣୁ ଗୁରୁଙ୍କର ଭୂମିକା ପ୍ରାବନ୍ଧିକ କହୁଛନ୍ତି, ପ୍ରଭାବ କରେ ପ୍ରାଣର ଗୁରୁଙ୍କର ଭୂମିକା ପ୍ରାଚୁର୍ଯ୍ୟ ଗୁରୁ ଜୀବନକୁ ଗରିୟାନ କରେ, ଆଦର୍ଶ ଦ୍ୱାରା ଜୀବନ୍ତ ହୁଏ, ସଂକ୍ରମଣରେ ସହାୟକ ହୁଏ। ଗୁରୁର ଆବଶ୍ୟକ ରହିଛି। ମୁଁ ଆଉ ଆସନ୍ତା କ୍ଲାସ୍ରେ ଆଲୋଚନା କରିବି। ଏଇଠି ଆମେ ୟାକୁ ରଖିବା। ଏଇଠି ଗୋଟେ ଛୋଟିଆ କାହାଣୀ କଥା ମନେ ପଡ଼େ ଏଇ ଗୁରୁ ଶିଷ୍ୟର ସମ୍ପର୍କରେ। ଯେତେବେଳେ ଶିବାଜୀ ଯୁଦ୍ଧକୁ ଯାଆନ୍ତି, ଗୁରୁ ରାମଦାସ ତାଙ୍କ ସାଙ୍ଗରେ ଯାଆନ୍ତି। ପ୍ରତିଦିନ ଯେତେବେଳେ ନଈ ପାରି ହୁଏ, ଯେକୌଣସି ଯାହା ପଡ଼େ, ଗୁରୁ ରାମଦାସ ଆଗେ ପାରି ହୁଅନ୍ତି, ତାପରେ ଯାଇ ଶିବାଜୀ ପାରି ହୁଅନ୍ତି। ଦିନେ ଗୋଟେ ପ୍ରଖର ନଈର ସ୍ରୋତ ପଡ଼ିଲା। ସୈନ୍ୟମାନଙ୍କ ସହିତ ଶିବାଜୀ ଯାଉଛନ୍ତି, ରାମଦାସ ଯାଉଛନ୍ତି। ସେଦିନ କିନ୍ତୁ ଶିବାଜୀ ଜିଦି ଧରିଲେ, ମୁଁ ଆଗେ ପହଁରିକି ଯିବି। ଏଥିପାଇଁ ଗୁରୁଙ୍କୁ ଟିକେ ବାଧା ଲାଗିଲା ଯେ ଶିବାଜୀ କ'ଣ ମୋ କଥାକୁ ଅମାନ୍ୟ କରୁଛି। ସେଥିପାଇଁ ମନରେ ରୋଷ ଆସିଲା। କିନ୍ତୁ ଅବାଧ୍ୟ ଶିବାଜୀ ସିଧାସଳଖ ଲମ୍ଫ ପ୍ରଦାନ କଲେ, ନଦୀର ସ୍ରୋତକୁ, ପ୍ରଖର ସ୍ରୋତକୁ ପାରି ଚାଲିଗଲେ। ତାପରେ ସମସ୍ତେ ସେଇ ବାଟ ଦେଇ ଗଲେ। ପୁଣି କେତେ ବାଟ ଗଲା ପରେ ତମ୍ବୁ ପଡ଼ିଲା, ସମସ୍ତେ ରହିଲେ। ହେଲେ ଗୁରୁ ସେଦିନ ଆଉ ଖାଦ୍ୟ ଗ୍ରହଣ କଲେ ନାହିଁ। ମନରେ ତାଙ୍କର ରୋଷ ଥିଲା। କାହିଁକି ନା ଏତେ ଧରି ଧରି ଆଜ୍ଞା ପାଳନ କରୁଥିବା ଶିବାଜୀ ଆଜି ମୋ କଥାକୁ ମାନେ ମାନିଲେନି। କିନ୍ତୁ ଶେଷରେ ଏ କଥା କାନରେ ପଡ଼ିଲା ଶିବାଜୀଙ୍କ ପାଖରେ। ଶିବାଜୀ ଗୁରୁଙ୍କ କତିକି ଯାଇ ପହଞ୍ଚିଗଲେ, ଲମ୍ବା ପଡ଼ିଗଲେ, ଗୁରୁ ମୋତେ କ୍ଷମା କରିବ। ଆଜିର ଯେଉଁ ପ୍ରଖର ନଦୀର ସ୍ରୋତ ଥିଲା, ମୋ ହୃଦୟ ଭିତରେ ଜାତ ହେଲାନି ଯେ ଆପଣଙ୍କର ବୟସ ଅଧିକ ହେଲାଣି, ଆପଣ ଯଦି ତା ଭିତରେ ଚାଲିଯିବେ ଶରୀର ସମାଧି ନେଇଯିବ, ମୋତେ ଦିଗ୍ଦର୍ଶନ ଦେବ କିଏ? ମୁଁ ମରିଯାଇପାରେ, ଶିବାଜୀ ମରିଯାଇପାରେ, ହେଲେ ହଜାର ହଜାର ଶିବାଜୀ ମରିଯାଇପାରେ। ଜଣେ ଯଦି ରାମଦାସ ଥବ, ହଜାର ହଜାର ଶିବାଜୀ ତିଆରି କରିପାରିବ। ହେଲେ ଗୋଟିଏ ଶିବାଜୀ କେବେ ତା ଜୀବନରେ ଗୋଟିଏ ରାମଦାସ ତିଆରି କରିପାରିବ ନାହିଁ। ତେଣୁ ଗୁରୁର ଆବଶ୍ୟକତା କେତେ ରହିଛି, ଏ କଥା ଶୁଣିଲା ପରେ କୁଣ୍ଢେଇ ପକେଇଥିଲେ, କୋଳେଇ ନେଇଥିଲେ ଶିବାଜୀକୁ। କାହିଁକି ନା ଏତେ ଭକ୍ତି କରନ୍ତି, ପ୍ରାଣପଣେ ପିତା ପୁତ୍ରର ସମ୍ପର୍କ। ପିଲାମାନେ, ଆସନ୍ତା କ୍ଲାସ୍କୁ ଆମେ ଆଲୋଚନା କରିବା। ତୁମ ପାଇଁ ଟିକେ ପାଠ୍ୟ ଦେବି, ଘର ପାଠ। ତୁମେମାନେ ଏଇ ପ୍ରଫେସର ଶତ୍ରୁଘ୍ନ ନାଥଙ୍କର ସମ୍ପର୍କରେ 10 ଧାଡ଼ି ଲେଖିବ ଏବଂ ତତ୍ସହିତ ଗୁରୁ ଶିଷ୍ୟର ସମ୍ପର୍କ କାହାଣୀ ଗୁଡ଼ିକୁ ତୁମମାନେ ବିଭିନ୍ନ ପାଠ୍ୟପୁସ୍ତକ ଗ୍ରହଣ କରିବ ଏବଂ ତୁମ ପରିବାର ମଧ୍ୟ ଶୁଣିବ, ଜାଣିବ ସେ ବିଷୟରେ। କାହିଁକି ନା ଏହା ଭବିଷ୍ୟତ ଅଭିମୁଖ୍ୟ ପାଇଁ ଏହାର ଆମର ଆବଶ୍ୟକତା ରହିଛି। ଧନ୍ୟବାଦ ପିଲାମାନେ। ସମସ୍ତେ ବାହାରକୁ ଗଲେ ମାସ୍କ ପିନ୍ଧିବ ଏବଂ କୋଭିଡ଼-19ର ସରକାରଙ୍କ ନିର୍ଦ୍ଦେଶ ମାନି ଚଳିବ ଏବଂ ସର୍ବୋପରି ଆମେ ଇଷ୍ଟର ଓଡ଼ିଆ ଟିଭିକୁ କୃତଜ୍ଞତା ଜ୍ଞାପନ କରିବା। ସମସ୍ତଙ୍କୁ ଶୁଭେଚ୍ଛା, ଧନ୍ୟବାଦ।